କାହାଣୀ ଗତିବିଧି ଭାଷା ରିଡ଼ିଙ୍ଗ୍ କ୍ୟାମ୍ପରେ ତୁମର ସ୍ୱାଗତ ଏହି ଭିଡ଼ିଓରେ ଆମେ କାହାଣୀ ଗତିବିଧି ବିଷୟରେ ଜାଣିବା ଏହି ଗତିବିଧି ଏଭଳି ପିଲାମାନଙ୍କ ସହ କରାଯିବ ଯିଏ ଶବ୍ଦ ପଢ଼ିପାରିବେ ଏହାକୁ ଚାରିରୁ ପାଞ୍ଚ ଜଣ ପିଲାଙ୍କର ଛୋଟ ଦଳ ବା ପନ୍ଦରରୁ କୋଡ଼ିଏ ଜଣ ପିଲାଙ୍କର ବଡ଼ ଦଳରେ ମଧ୍ୟ କରିପାରିବେ ଏହାକୁ କରିବା ପାଇଁ ଆମ ପାଖରେ କାହାଣୀ କାର୍ଡ଼ ଥିବା ଜରୁରୀ ଗତିବିଧି ପାଇଁ ସବୁଠୁ ପ୍ରଥମେ ସବୁ ପିଲାମାନେ ଗୋଲ ହୋଇକରି ବସିଯାଅ ତୁମ ସାମ୍ନାରେ ଚଟାଣ ଉପରେ କିଛି କାହାଣୀ କାର୍ଡ଼ ରଖାଯାଇଛି ଜଣ ଜଣ କରି ପିଲାମାନେ ସାମ୍ନାକୁ ଆସିବେ ଓ କୌଣସି ଗୋଟିଏ କାହାଣୀ କାର୍ଡ଼ ଉଠାଇ ପୁଣି ନିଜ ଦଳରେ ଯାଇ ବସିପଡ଼ିବେ ତୁମ ଦ୍ୱାରା ଉଠାଯାଇଥିବା କାହାଣୀ କାର୍ଡ଼କୁ ମନେ ମନେ ପଢ଼ ଯଦି ପଢ଼ିବାରେ କିଛି ଅସୁବିଧା ହେଉଛି ତେବେ ନିଜ ଦଳର ଅନ୍ୟ ସାଥୀମାନଙ୍କ ସାହାଯ୍ୟ ନେଇପାରିବ କାହାଣୀ ମନେ ମନେ ପଢ଼ିବା ପରେ ଜଣେ ଜଣେ ପିଲା ଆଗକୁ ଆସିବେ ଓ ଯେକୌଣସି ଦିଆଯାଇଥିବା କାହାଣୀ ପଢ଼ିକରି ଶୁଣ ଜଙ୍ଗଲରେ ଗଛରୁ ଗୋଟିଏ ଆମ୍ବ ପଡ଼ିଲା ଢପ ସବୁ ଜୀବଜନ୍ତୁ ଡରି ଦୌଡ଼ି ପଳାଇଲେ ଆମ୍ବ କିନ୍ତୁ ସେଇ ଜାଗାରେ ପଡ଼ିରହିଲା କିଛି ଦିନ ପରେ କେବଳ ଟାକୁଆ ହିଁ ମିଳିଲା ସମସ୍ତେ ଟାକୁଆକୁ ଦୂରରୁ ହିଁ ଦେଖୁଥିଲେ ବର୍ଷା ହେଲା କିନ୍ତୁ ଟାକୁଆ ପଡ଼ି ରହିଥିଲା ଧୀରେ ଧୀରେ ପତ୍ର ଓ ମାଟି ତାକୁ ଘୋଡ଼ାଇ ଦେଲା ଅନେକ ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଲାଗି ରହିଲା କିଛି ଦିନ ପରେ ସେଠାରେ ଗୋଟିଏ ଗଛ ଉଠିଲା ପରେ ତାହା ଗୋଟିଏ ଛାଇ ଦେଉଥିବା ବଡ଼ ଗଛ ହୋଇଗଲା ସେବକ ଶ୍ରେଣୀର ବାକି ପିଲାମାନଙ୍କୁ ପଚାରିବେ କି ସେ କିପରି ପଢିଲା ଏହା ବିଷୟରେ ପିଲାମାନେ ଆଲୋଚନା କରିବେ ଓ ମତାମତ ଦେବେ ଏହାପରେ ପଢ଼ାଯାଇଥିବା କାହାଣୀର ଆଦର୍ଶବାଚନର ଅଡ଼ିଓ ଶୁଣ ଆଉ ଅଡ଼ିଓ ଭଳି ପଢ଼ିବାର ଚେଷ୍ଟା କର ଆମ୍ବ ପଡ଼ିଲା ଧପ୍ ବଣରେ ଗଛରୁ ଗୋଟିଏ ଆମ୍ବ ପଡ଼ିଲା ଧପ ସବୁ ପଶୁପକ୍ଷୀ ଡରି ଦୌଡ଼ିବାକୁ ଲାଗିଲେ ଆମ୍ବ ସେହିଠାରେ ପଡ଼ି ରହିଗଲା କିଛି ଦିନ ପରେ କେବଳ ଟାକୁଆ ହିଁ ମିଳିଲା ସମସ୍ତେ ଟାକୁଆକୁ ଦୂରରୁ ହିଁ ଦେଖୁଥିଲେ

ସ୍ଵୟଂସେବକ ଆଲୋଚନାରେ ପଚାରିବେ କି କାହାଣୀରେ କିଏ କିଏ ଅଛନ୍ତି କେଉଁ ଚରିତ୍ର ଭଲ ଲାଗିଲା କାହିଁକି ଭଲ ଲାଗିଲା ତୁମେ କାହାଣୀରୁ କ'ଣ ଶିଖିଲ ଇତ୍ୟାଦି ସମସ୍ତ ପିଲା ଏହି ପ୍ରଶ୍ନର ଆଧାରରେ ଆଲୋଚନା କରିବେ କାହାଣୀ ପଢ଼ିବା ପରେ କାର୍ଡ଼ ଚଟାଣ ଉପରେ ରଖି ପୁଣି ଯାଇ ନିଜ ଜାଗାରେ ବସିଯିବେ ଗୃହ କାର୍ଯ୍ୟ ତୁମକୁ ପ୍ରତିଦିନ ଅଲଗା ଅଲଗା କାହାଣୀ ପୁସ୍ତକ ଘରକୁ ନେଇଯିବାର ଅଛି ଆଉ ଏହି କାହାଣୀଗୁଡ଼ିକୁ ପଢ଼ିକରି ନିଜର ଅଭିଭାବକଙ୍କୁ ଶୁଣାଇବାର ଅଛି